କ'ଣ ଆପଣ ବି ଭାବୁଛନ୍ତି କି କେବଳ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେଇମାନଙ୍କୁ ଫ୍ରୋଜେନ୍ ସୋଲ୍ଡର ହୁଏ? ନା, ତାହେଲେ ଲାଷ୍ଟ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। କେବଳ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସୁଗର ପେସେଣ୍ଟ ଅଛନ୍ତି, ସେଇମାନଙ୍କୁ ହିଁ ଆମର ଫ୍ରୋଜେନ୍ ସୋଲ୍ଡର ହୁଏନି। ଫ୍ରୋଜେନ୍ ସୋଲ୍ଡର ମାନେ ସୋଲ୍ଡରଟା ଫ୍ରିଜ୍ ହେଇଯିବା, ପେନ୍, ଏକ୍ସେସ୍ ପେନ୍ ରହିବ, ରାତିରେ ଆପଣଙ୍କୁ ନିଦ ହେବନି ପେନ୍ ପାଇଁ, ସବୁବେଳେ କଡ଼ ସେଇ କଡ଼ ମାଡ଼ିକି ଆପଣ ଶୋଇପାରିବେନି, ହାତର ମୁଭମେଣ୍ଟ ସବୁ ରେଷ୍ଟ୍ରିକ୍ସନ୍ ହେଇଯିବ, ମାନେ ଆପଣ ନିଜର ଚୁଟି କୁଣ୍ଡେଇ ପାରିବେନି, ଆପଣ ନିଜର ବନିଆନ ଆପଣ ଖୋଲି ପାରିବେନି, ନିଜ ସାର୍ଟ ପିନ୍ଧି ପାରିବେନି, ଅଣ୍ଟା ପଛକୁ ଆପଣଙ୍କର ହାତ ଯିବନି। ଏସବୁ ହେଲା ଫ୍ରୋଜେନ୍ ସୋଲ୍ଡରର ସିମ୍ପଟମ୍ସ। ଯେତେବେଳେ ଜାଣିବେ କି ଆପଣଙ୍କୁ ଫ୍ରୋଜେନ୍ ସୋଲ୍ଡର ହେଇଛି। ତ ଏଇଟା କେବଳ ଆପଣଙ୍କର ସୁଗର ପେସେଣ୍ଟମାନଙ୍କୁ ହୁଏନି। ଏଇଟା ଯେଉଁମାନେ ମନେକର ଆପଣଙ୍କର କେବେ ଆକ୍ସିଡେଣ୍ଟ ହେଇଗଲା କି କେବେ ଆପଣ ପଡ଼ିଗଲେ, ସୋଲ୍ଡରଟା ମାଡ଼ ହେଇଗଲା, ତ ତା ଫଳରେ କ'ଣ ହୁଏ? ଯେତେବେଳେ ପେନ୍ ପାଇଁ ଆମେ ସୋଲ୍ଡରର ମୁଭମେଣ୍ଟ କରୁନା, ତ ପେନ୍ ଆମେ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟେଡ଼ କରିଦେଲେ, ତା ସେଇଟା କ'ଣ ହୁଏ ନା ଆସ୍ତେ ଆସ୍ତେ ରହିକି ଫ୍ରିଜ୍ ହେଇଯାଏ। ତ ସେଇଟା ଗୋଟେ ଟାଇପ୍ ଅଫ୍ ଫ୍ରୋଜେନ୍ ସୋଲ୍ଡର। ତ ଆମର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଇଗଲା, ପେନ୍ ନାହିଁ, ସେଥିରେ ବି ଆମର ହୁଏ। ଆଉ ଗୋଟେ ହେଉଛି ଆମକୁ ସର୍ଜରୀ ପରେ କାହାର କିଛି ବି ଯଦି ଆପଣଙ୍କର କେବେ ସୋଲ୍ଡରର କିଛି ସର୍ଜରୀ ହେଇଛି, ଆପଣଙ୍କର ଫ୍ରାକ୍ଚର ଥିଲା, ତାପରେ ସର୍ଜରୀ ହେଇଛି, କିଛି ବି ହେଇଛି, ତାପରେ ବି କ'ଣ ହୁଏ? ସେଇ ପେନ୍ ପାଇଁ ହିଁ ଆପଣ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଇଯାଏ। ତ ଆପଣ କ'ଣ କରନ୍ତି? ମୁଭମେଣ୍ଟ କରନ୍ତିନି ଆଉ ତା ଫଳରେ ଆପଣଙ୍କୁ ଫ୍ରୋଜେନ୍ ସୋଲ୍ଡରର ଭୋଗିବାକୁ ପଡ଼େ। ନେକ୍ସଟ ହେଉଛି ଆପଣଙ୍କ ଥାଇରଏଡ଼ ପେସେଣ୍ଟ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ବି ବହୁତ ଦେଖାଯାଇଥାଏ। ତାପରେ ନେକ୍ସଟ ହେଲା ଆପଣ 40 to 60 years age group ଯେଉଁମାନେ, ସେମାନଙ୍କୁ ବେଶୀ ଦେଖିବାକୁ ମିଳେ, କାହିଁକିନା ସେମାନଙ୍କର ମୋବିଲିଟି ବହୁତ କମ୍ ହେଇଯାଏ। ସୋ that କ'ଣ ହୁଏ, ସେମାନଙ୍କୁ ଆସ୍ତେ ଆସ୍ତେ ଜଏଣ୍ଟଟା ଫ୍ରିଜ୍ ହେବା, ପେନ୍ ବଢ଼ିବା, ଏସବୁ ଜିନିଷ ହୁଏ। ଆଉ ସେଇଟା ମେନଲି ଆପଣଙ୍କୁ ୱିଣ୍ଟର ଟାଇମ୍ରେ ଆପଣ ଦେଖିବେ ବେଶୀ ସେଇଟା ଏଗ୍ରାଭେଟ୍ ହୁଏ। ତାପରେ ଆପଣ ଯେହେତୁ ଏଇଟା ଗୋଟେ ଆଜି ଯାକେ ତାର କାରଣ ଜଣାଯାଇ ନାହିଁ କି ପ୍ରପର୍ କେଉଁଥିପାଇଁ ଆପଣଙ୍କୁ କେଉଁମାନଙ୍କୁ ପର୍ଟିକୁଲାରଲି ଫ୍ରୋଜେନ୍ ସୋଲ୍ଡର ଦେଖାଯାଏ, ସେଇ ଫ୍ୟାକ୍ଟରଟା ଆଜି ଯାଏ ଜଣାଯାଇ ନାହିଁ। ତ ଯଦି ଆପଣଙ୍କର ବି କି ଆପଣଙ୍କ ଆଖପାଖର ଲୋକଙ୍କୁ ଯଦି କାନ୍ଧ ବିନ୍ଧା ସହିତ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଅଛି, ହାତର ମୁଭମେଣ୍ଟ କରିପାରୁନାହାନ୍ତି, ହାତର କିଛି ବି କାମ କରିପାରୁନାହାନ୍ତି, ତାହେଲେ ଆପଣ ଅର୍ଲି ଫିଜିଓଥେରାପି ଷ୍ଟାର୍ଟ କରନ୍ତୁ। କାଲି ପେନ୍ କିଲର୍ସ ଖାଇକି ତାକୁ ଯଦି ଆପଣ ସପ୍ରେସ୍ କରୁଛନ୍ତି, ସେ ଆପଣଙ୍କୁ ଆଗକୁ ଯାଇକିରି ବହୁତ ହଇରାଣ ହେବାକୁ ପଡ଼ିବ। ତ ଆର୍ଲି ଡିଟେକ୍ଟ କରନ୍ତୁ ଆଉ ତାପରେ ଫିଜିଓଥେରାପି ଷ୍ଟାର୍ଟ କରନ୍ତୁ। Thank you.